ଏତେ ଦିନ ପରେ ଗୋଟେ ଲୋକ ଫାଇନାଲି ଆଜି ସେଭିଂ ହେଲେ। ସେଭିଂ ଚକରେ ରାତି 10ଟା ବଜେଇ ଦେଲେ, 10ଟା 15ରେ ଆସିଲେ। ତ ଯାହା ବି ହଉ ସାଙ୍ଗମାନେ, ଆଜି ତ ସୋମବାର, ଡିନରରେ ଅଛି ଆଜି ଆମର ଇଏ କ'ଣ, ଇଡ଼ଲି, ପ୍ଲେନ୍ ଇଡ଼ଲି, ପୁର ଦିଆ ଇଡ଼ଲି, ଆଉ ଇଏ ଚଣା ଡାଲି ଆଉ ନଡ଼ିଆର ଚଟଣି। ତା ସାଙ୍ଗକୁ ଏଇଟା ସାମ୍ବର ନୁହଁ, ଡାଲମା। ମାନେ ଇଡ଼ଲି ସାଙ୍ଗରେ ଆକ୍ଚୁଆଲି ସାମ୍ବର ହେବା କଥା, କିନ୍ତୁ ମୁଁ ଡାଲମା କରୁଛି, କାରଣ ଆଜିକାଲି ମୋତେ ଡାଲମା ଖାଇବାକୁ ବଡ଼ ଇଚ୍ଛା ହେଉଛି। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଆମାନଙ୍କୁ ଡାଲମା, ପଖାଳ ଭାତ ଆଉ ସନ୍ତୁଳା ଯେତେବେଳେ ଯେଉଁ ଅବସ୍ଥାରେ ଥିଲେ ଆମେମାନେ ଖାଇଦେବା। ସେ କମ୍ବିନେସନ୍ ବସୁ ନ ବସୁ, ଯେମିତି ଡାଲମା ସାଙ୍ଗରେ ଇଡ଼ଲି କମ୍ବିନେସନ୍ ହୁଏ ତ ବସୁନି, କିନ୍ତୁ ଆମର ବସିଯିବ। ଆମ ଓଡ଼ିଆଙ୍କର ସବୁ ସାଙ୍ଗରେ ସବୁ କମ୍ବିନେସନ୍ ବସିଯିବ, ନା କ'ଣ କହୁଛ? ଡାଲମାଟା ବଢିଆ ହେଇଛି। ହେଇଛି ନା? ଇଟଲି ତ ଯାହା, ଆଉ ଇଟଲିଟା ଭଲ ହେଇଛି, କ'ଣ କହିବି। ଚଟଣି ଟେଷ୍ଟ କଲେଣି? ଚଟଣି ବଢିଆ ହେଇଛି। ଚଳିବ ତ? ହୁଁ। ମାନେ ଇଡ଼ଲି ସାଙ୍ଗରେ ସାମ୍ବର ନୁହେଁ କି ଡାଲମା। ଏବେ କିଛି ଦିନ ହେଲା ମୋତେ ଡାଲମା ଖାଇବାକୁ ଏତେ ମନ ହେଉଛି, ଆଉ ମାନେ ଭଗବାନଙ୍କ କୃପାରୁ ବଢ଼ିଆ ହେଉଛି ବି ଡାଲମା। ତ ଆଜି ବି ଆଖିକି ବି ବଢ଼ିଆ ଲାଗୁଛି। ଆଉ ସାର୍ ତ କ'ଣ ଟେଷ୍ଟ ବି ବଢିଆ ହେଇଛି। ଦେଇଦେଲେଣି ଷ୍ଟାମ୍ପ, ବାଡ଼େଇ ଦେଲେଣି, ଡାଲମା ବଢ଼ିଆ ହେଇଛି। ଆଉ ଡେରି ନ କରି ଖାଇବା, କାରଣ ମୋର ତ ସୋମବାର ପୁରା ଉପାସ ସକାଳୁ। ଏବେ ହିଁ ଯାହା ଖାଇବା, ମାନେ ସରି, ଏବେ ହିଁ ଡିନର୍ କରିବି।